ପ୍ରଥମ ପ୍ରଶ୍ନ, ମୃତ୍ୟୁ ପରେ ବି ସେ ଠିଆ ହୋଇପାରେ, ସେ କିଏ? ଆନ୍ସର, ଗଛ ମୃତ୍ୟୁ ପରେ ବି ଠିଆ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, ଭଙ୍ଗା ହେଲେ ବି ସେ ଗୋଟିଏ, ସେ କଣ? ଆନ୍ସର, ଖିଲିପାନ ଭଙ୍ଗା ହେଲେ ବି ସେ ଗୋଟିଏ। ପରବର୍ତ୍ତୀ ପ୍ରଶ୍ନ, ମନା କଲେ ବି ସାଙ୍ଗ ଛାଡ଼େ ନା, ସେ କିଏ? ଆନ୍ସର, ଆମ ଛାଇ ମନା କଲେ ବି ସେ ସାଙ୍ଗ ଛାଡ଼େ ନା। ପରବର୍ତ୍ତୀ ପ୍ରଶ୍ନ, ଉତ୍ତାପ ନ ପାଇ ବି ସେ ଗରମ ହୁଏ, ସେ କିଏ? ଆନ୍ସର, ମୁଣ୍ଡ ଉତ୍ତାପ ନ ପାଇ ବି ଗରମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଖି ଥିଲେ ବି ସେ ଅନ୍ଧ, ସେ କିଏ? ଆନ୍ସର, ମୂର୍ଖ ଲୋକ ଆଖି ଥିଲେ ବି ସେ ଅନ୍ଧ। ପରବର୍ତ୍ତୀ ପ୍ରଶ୍ନ, ପୋଡ଼େ କିନ୍ତୁ ସେ ନିଆଁ ନୁହେଁ, ସେ କଣ? ଆନ୍ସର, ଲଙ୍କା। ପରବର୍ତ୍ତୀ ପ୍ରଶ୍ନ, ଦିନରେ କାମ ନ କରି କିଏ ମଜୁରୀ ପାଏ? ଆନ୍ସର, ରାତ୍ରି ଜଗୁଆଳି ଦିନରେ କାମ ନ କରି ବି ମଜୁରୀ ପାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଠିକୁ 100 ଲୋକ ଗଲେ ଫେରନ୍ତି 99 ଲୋକ? ଆନ୍ସର, ମଶାଣିକୁ 100 ଲୋକ ଗଲେ ଫେରନ୍ତି 99 ଲୋକ। ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।